ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ କବିତାଟି ମୁଁ ପାଠ କରିବା ପାଇଁ ଯାଉଛି, ସେ କବିତାଟିର ନାମ ହେଉଛି ସ୍ମୃତି। କବିତାଟି ଏମିତି: ମନର ବେଦନା, ଦେହର ଯାତନା, ସବୁକୁ ଆପଣା କରି ଚାଲିଛି, ଚାଲିବ ଏ ମଣିଷ ବାଟ ସ୍ମୃତିକୁ ପାଥେୟ କରି। ଗ୍ରୀଷ୍ମର ନିଦାଘ, ବର୍ଷାର ଆସର, କେବେ ପୁଣି ଜହ୍ନରାତି, କେବେ ବାଲିଝଡ଼, କେବେ ମରିଚିକା, କେବେ କଅଁଳ ଖରାର ତାତି, କେବେ ମୂରଛନା, କେବେ ତ ଜୋଛନା, କେବେ ମନର ଅକୁହା ଗୀତି, କେବେ ପୁଣି ସିଏ ସଞ୍ଜ ସଳିତାର ଜଳୁଥିବା ଏକ ବତୀ। ଜୀବନର ଏକ ମୋଡ଼ଟିଏ ପୁଣି, କେବେ ପୁଣି ପ୍ରେମ ପ୍ରୀତି, ସ୍ନେହ ମମତାର ଡୋରିଟିଏ, କେବେ କେବେ ପୁଣି ସାଙ୍ଗସାଥି ସାଥୀ। ମଣିଷ ସାଥିରେ ସଦା ସେ ରହିଛି ତା ଜୀବନର ଏକ ଗତି। ଚାଲିଛି, ଚାଲିବ ଏ ମଣିଷ ବାଟ, ପାଥେୟ ହେବ ତା ସ୍ମୃତି, ପାଥେୟ ହେବ ତା ସ୍ମୃତି। ଆଶା କରୁଛି ଆପଣମାନଙ୍କୁ କବିତାଟି ଭଲ ଲାଗିଥିବ। ଯଦି କବିତାଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏତିକି ହିଁ କାମନା। ଏତିକିରେ ରହିଲି।